ସଂଖ୍ୟା ମାନେ ନମ୍ବର। ଶୂନ୍ୟ ମାନେ 0। ଏକ ମାନେ 1। 2 ମାନେ 2। 3 ମାନେ 3। 4 ମାନେ 4। 5 ମାନେ 5। 6 ମାନେ 6। 7 ମାନେ 7। 8 ମାନେ 8। 9 ମାନେ 9। 10 ମାନେ 10। 11 ମାନେ 11। 12 ମାନେ 12। 13 ମାନେ 13। 14 ମାନେ 14। 15 ମାନେ 15। 16 ମାନେ 16। 17 ମାନେ 17। 18 ମାନେ 18। 19 ମାନେ 19। 20 ମାନେ 20। 21 ମାନେ 21। 22 ମାନେ 22। 23 ମାନେ 23। 24 ମାନେ 24। 25 ମାନେ 25। 26 ମାନେ 26। 27 ମାନେ 27। 28 ମାନେ 28। 29 ମାନେ 29। 30 ମାନେ 30। ଅବଶିଷ୍ଟ ସଂଖ୍ୟା ମୁଁ ନେକ୍ସଟ ଭିଡ଼ିଓରେ ଛାଡ଼ିବି, ଆପଣମାନେ ଦେଖିବାକୁ ଭୁଲିବେ ନାହିଁ। ଖର୍ବର ଇଂଲିଶ ୱାର୍ଡ କ'ଣ ହେବ କମେଣ୍ଟ ବକ୍ସରେ ଲେଖନ୍ତୁ। ଯେଉଁ ବ୍ୟକ୍ତି ପ୍ରଥମେ କମେଣ୍ଟ ବକ୍ସରେ ଲେଖିବେ ସେ ବ୍ୟକ୍ତିର ନାମ ମୁଁ ନେକ୍ସଟ ଭିଡ଼ିଓରେ ପ୍ରଚାର କରିବି। ଥ୍ୟାଙ୍କ ୟୁ ସୋ ମଚ୍। ଗଡ୍ ବ୍ଲେସ୍ ୟୁ। ଓକେ ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye.